ଯଦି କେହି ତୁମର ଅପଯଶ ଗାଏ ବା ଅପମାନ କରେ, ତା ଉପରେ ସ୍ମିତହାସ୍ୟ ଓ ସଦିଚ୍ଛାର ପୁଷ୍ପବୃଷ୍ଟି କର। ଯଦି କେହି ତୁମ ଉପରେ ବିରକ୍ତ ହୁଏ ଏବଂ ଗାଳି ଦିଏ, ସେ କାହିଁକି ଏପରି କଲା ବୋଲି ସେ ମୁହୂର୍ତ୍ତରେ ପଚାରିବା ଅର୍ଥ ନିଆଁରେ ତେଲ ଢାଳିବା ସଙ୍ଗେ ସମାନ। ଯଦି ମୁଁ ଅନ୍ୟମାନଙ୍କର ଦୁର୍ବଳତା ମୋ ମନ ଭିତରେ ରଖେ, ତେବେ ତାହା ମୋ ଅଂଶବିଶେଷ ହୋଇଯାଏ। ଯେବେ ମୁଁ କ୍ଳାନ୍ତ ହୋଇଯାଏ, ପ୍ରତ୍ୟେକ ଛୋଟିଆ କାର୍ଯ୍ୟ ଅନେକ ପରିଶ୍ରମ ଆବଶ୍ୟକ କରେ। ଯଦି ତୁମର ମୁହଁ ବ୍ୟତିବ୍ୟସ୍ତ ରୁହେ, ତାହା ଅନ୍ୟମାନଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରାଏ। ଏହା କ'ଣ ଭଲ? ଅନ୍ୟମାନଙ୍କର ଭୁଲକୁ ଗଣନା କର ନାହିଁ, ତୁମର ଭୁଲ ଗଣିବାକୁ ସେମାନଙ୍କୁ ଅନୁମତି ଦିଅ। ଯେଉଁ ସହଯୋଗ ତୁମର ଦୁର୍ବଳତାକୁ ଦୂରେଇ ଦେବ। ପ୍ରେମପୂର୍ଣ୍ଣ ଶୁଦ୍ଧ ସଂକଳ୍ପ ଦ୍ୱାରା ପ୍ରକୃଷ୍ଟ ସମୟରେ ଭ୍ରାନ୍ତ ଧାରଣାକୁ ସମାପ୍ତ କରିହେବ। ଗୋଡ଼ ଖସିଗଲେ ଆମେ ଉଠିପାରିବା, କିନ୍ତୁ ବାକ୍ୟବାଣ ଖସିଗଲେ ତାହା ଗଭୀର ଦାଗ ସୃଷ୍ଟି କରେ। ସୌନ୍ଦର୍ଯ୍ୟ ଓ ଉଚ୍ଚମାନ ପ୍ରତି ସମସ୍ତଙ୍କର ଆକର୍ଷଣ ରହିଛି। କୁତ୍ସିତ ଓ ଅଯୋଗ୍ୟକୁ ସାହାଯ୍ୟ କରିବା ଏକ ବିରଳ ଗୁଣ। ଏକ ପ୍ରକାଶ୍ୟରେ କାନ୍ଦିବା ଅପେକ୍ଷା ମନେ ମନେ କାନ୍ଦିବା ଏକ ଖରାପ ଗୁଣ। ବାହାରର ଲୁତକ ସହଜରେ ପୋଛି ହୁଏ, କିନ୍ତୁ ଗୁପ୍ତ ଲୁତକ ଦାଗ ସୃଷ୍ଟି କରେ। ଅନ୍ୟମାନଙ୍କ ଲୋଭ ହେତୁ ସଂସାରରେ ଅନେକ ଲୋକ ଭୋକିଲା ରହନ୍ତି। ଯଦି ଆମେ ନିଜ ଭିତରେ ଭାଗ କରିବା ଜାଣୁ, ତେବେ ଏ ସମସ୍ୟାର ସମାଧାନ ହୋଇଯିବ। କଦାପି ଭାବ ନାହିଁ ଯେ ତୁମେ ଅନ୍ୟମାନଙ୍କ ବିରୁଦ୍ଧରେ ପ୍ରତିଯୋଗିତା କରୁଛ, ଅନ୍ୟକୁ ସହଯୋଗ କରୁଛ। ଏହି ଅନୁଭବ ହେଲେ ଏହା ହିଁ ଭଲ। ଜୟ ଜଗନ୍ନାଥ।